ମହାପ୍ରଭୁଙ୍କର ଯେଉଁ ମାନବୀୟ ଲୀଳା ଭିତରେ ଭାଇ ଭଉଣୀ ମାଉସୀ ଆର କ'ଣ ବାର୍ତ୍ତା ରହିଛି ସମାଜକୁ? ଭାରତୀୟ ସଂସ୍କୃତି ବେଦ ବେଦାନ୍ତ ଉପନିଷଦ ଆଚାର୍ଯ୍ୟ ମୁନି ଋଷିମାନଙ୍କର ବାଣୀକି ଯଦି ଆମେ ଶ୍ରବଣ କରିବା, ଯେତେବେଳେ ଭଗବାନ ଏ ସଂସାରକୁ ସୃଷ୍ଟି କଲେ, ଏକୈବ ଶକ୍ତି ପରମେଶ୍ୱରସ୍ୟ, ଏକମାତ୍ର ଶକ୍ତି ପରମ ବ୍ରହ୍ମ ପୁରୁଷୋତ୍ତମ, ଯେତେବେଳେ ଏକରୁ ଅନେକ ହେବାକୁ ଚେଷ୍ଟା କଲେ, ଚିନ୍ତା କରିଛନ୍ତି, ନିରାକାର ପୁରୁଷଙ୍କ ଭିତରେ ବିକାର ସୃଷ୍ଟି ହେଇଛି, ଭଗବାନ ନିଜର ନାଭି କମଳରୁ ମାୟା ପଦ୍ମନାଡ଼ ସୃଷ୍ଟି କରି ପ୍ରଜାପତି ବ୍ରହ୍ମାଙ୍କୁ ସୃଷ୍ଟି କଲେ, ପ୍ରଜାପତି ବ୍ରହ୍ମା କେଉଁଠୁ ଆସିଲି, ମୁଁ କ'ଣ କରିବି, ମୋର କାର୍ଯ୍ୟ କ'ଣ, ସଂସାର ଜଳ ରୂପେଣ ଚାରିଆଡ଼େ ଦେଖିବେ ଜଳ, ତ କେଉଁଠୁ ବାହାରିଛି ବୋଲି କହି ସେ ମାୟା ପଦ୍ମନାଡ଼ରୁ ଭିତରେ ପ୍ରବେଶ କଲେ। ପ୍ରବେଶ କରି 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 ଅନନ୍ତ କୋଟି ଯୁଗ ବିତିଗଲା, ସେ କେଉଁଠୁ ବାହାରିଛନ୍ତି ତାର ଆଦି ଅନ୍ତ କିଛି ପାଇଲେ ନାହିଁ। ପୁନର୍ବାର ଆସି ସେ ମହାପଦ୍ମ ଉପରେ ବିରାଜମାନ କରି ତାଙ୍କୁ ଶ୍ରବଣ ହେଲା, ଜପ କର, ଧ୍ୟାନ କର, ଯୋଗ କର, ଏବଂ ଭଗବାନ ତାଙ୍କୁ ନିର୍ଦ୍ଦେଶ ଦେଲେ, ତମେ ପ୍ରଜା ସୃଷ୍ଟି କର। ଆମେ ଯେତେବେଳେ ବାହାଘରଟିଏ ହେଉଛି, ସେ କାର୍ଡ଼ ଉପରେ ଆମେ ଲେଖୁଛେ ଓମ୍ ପ୍ରଜାପତୟେ ନମଃ। ଭଗବାନ ସୃଷ୍ଟି ସୃଷ୍ଟି କରୁଛନ୍ତି, ପୁରୁଷ ଏବଂ ପ୍ରକୃତିର ଯେଉଁ ମିଳନ, ଏ ଜୀବନର ଅର୍ଥ ହେଉଛି ସଂଘର୍ଷ, ଜୀବନର ଅର୍ଥ ସଂଘର୍ଷ। ଅଗ୍ନି ଏବଂ ଜଳର ସଂଘର୍ଷରୁ ତେଜର ସୃଷ୍ଟି, ତେଜ ଏବଂ ବାୟୁର ସଂଘର୍ଷରୁ ପୃଥିବୀର ସୃଷ୍ଟି, ପୃଥିବୀ ଏବଂ ଆକାଶର ସଂଘର୍ଷରୁ ଜୈବିକ ସତ୍ତାର ସୃଷ୍ଟି, ରସରକ୍ତର ସଂଘର୍ଷ ଏକ ନିତ୍ୟ ବସ୍ତୁ ଅଟେ, ଯେଉଁ ରସରକ୍ତର ସଂଘର୍ଷରୁ ଏ ପ୍ରାଣୀ ସୃଷ୍ଟି ହୋଇଛି, ଏବଂ ଭଗବାନ ପରମ ବ୍ରହ୍ମ ପ୍ରଜାପତି ବ୍ରହ୍ମାଙ୍କୁ କହିଲେ, ତମେ ପ୍ରଜା ସୃଷ୍ଟି କଲ, ପ୍ରଜାକୁ ସୃଷ୍ଟି କରି ଚାରିଜଣ କୁମାରଙ୍କୁ ସେ ପ୍ରଥମେ ସୃଷ୍ଟି କଲେ, ସନକ, ସନନ୍ଦ, ସନାତନ, ସନତ କୁମାର। ପ୍ରଥମ ଚାରିଜଣଙ୍କୁ ସୃଷ୍ଟି କରି ପଚାରିଲେ, ପ୍ରଭୁ ଆମେ କ'ଣ କରିବୁ, ଏ ସଂସାର କ'ଣ, ଇଏ କ'ଣ, ଆମେ କିଛି ଜାଣିନୁ। ଭଗବାନ ପ୍ରଜାପତି ବ୍ରହ୍ମା ତାଙ୍କୁ ନିର୍ଦ୍ଦେଶ ଦେଲେ, ହେ ସନକ, ସନାତନ, ସନନ୍ଦ, ସନତ କୁମାର, ଚାରି କୁମାର, ତୁମେ ସଂସାରକୁ ଯାଅ, ମର୍ତ୍ତ୍ୟମଣ୍ଡଳରେ ଅବତୀର୍ଣ୍ଣ ହୁଅ ଏବଂ ପ୍ରଜା ସୃଷ୍ଟି କର। କହିଲେ, ଆମେ ମାୟା ସଂସାରରେ ପଶିବୁ ନାହିଁ, ହେର ବା ମିଛ ମାୟା ରକ୍ତ ମାଂସ ହାଡ଼ ଏ ସଂସାର ଭିତରେ ପ୍ରବେଶ କରିବୁ ନାହିଁ। ସେ ନାରାୟଣଙ୍କୁ ସ୍ମରଣ କରି ଅନ୍ତରିକ୍ଷ ମାର୍ଗକୁ ଯାତ୍ରା କଲେ, ଏବଂ ଭଗବାନଙ୍କର ନିର୍ଦ୍ଦେଶ ଆଦେଶକୁ ବିବିଧ କ୍ରମାର କ୍ରମରେ ଭଗବାନ ମନୁଷ୍ୟକୁ ସୃଷ୍ଟି କଲେ, ମନୁଷ୍ୟ ପୁରୁଷ ଏବଂ ସ୍ତ୍ରୀ, ପୁରୁଷ ଏବଂ ପ୍ରକୃତି, ଏ ଦୁଇଟିଙ୍କ ମିଳରୁ ସନ୍ତାନ ସୃଷ୍ଟି ହେଲେ। ସନ୍ତାନ କାହିଁ ସୃଷ୍ଟି କରାଯାଏ ନା, ଏ ସଂସାରର ମଙ୍ଗଳ ପାଇଁ, ଜଗତର ହିତ ସାଧନ ପାଇଁ, ମାନବ ସମାଜର କଲ୍ୟାଣ ପାଇଁ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।